ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ବନେଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ। ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାର ଫିଡ଼ବ୍ୟାକ୍ ମୋର କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ମୋତେ ଫିଡ଼ବ୍ୟାକ୍ ଦେବା ପାଇଁ କମେଣ୍ଟରେ ଆପଣ ମୋତେ କିଛି ଲେଖିବେ ଏବଂ ଯାହାକି ମୁଁ ପଢ଼ିକି ଆପଣମାନଙ୍କୁ ରିପ୍ଲାଏ ଦେବି ଏବଂ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏ ଦୁନିଆ ଗୋଟେ ସମୁଦ୍ର ପରି। ଏ ଦୁନିଆ ଗୋଟେ ସମୁଦ୍ର ପରି ଏବଂ ସମୁଦ୍ରରେ ଭାସୁଥିବା ଡଙ୍ଗା ହେଉଛି ଆମେମାନେ ଏବଂ ସମୁଦ୍ରରେ ଆସୁଥିବା ଢେଉ, ସମୁଦ୍ରରେ ଆସୁଥିବା ଢେଉ ହେଉଛି ପ୍ରୋବ୍ଲେମ ଓ ଆମର ମନ ହେଉଛି ଡଙ୍ଗାକୁ ଚଳାଉଥିବା ନାବକ। ଯଦି ଡଙ୍ଗାଟିକୁ ଠିକ ଭାବରେ ନାବକଟି ନ ଚଳାଇ ପାରେ, କ'ଣ ହବ? ଡଙ୍ଗାଟି ବୁଡ଼ିଯିବ। ସେହିପରି ଯଦି ଆମେ ଏ ଦୁନିଆରେ ନିଜକୁ ଠିକ ଭାବରେ ତିଆରି ନ କରିବା, ସମୁଦ୍ରରେ ଭାସୁଥିବା ଡଙ୍ଗା ପରି ଆମେମାନେ ବି ଡୁବିଯିବା। ତ ସେଥିପାଇଁ ନିଜକୁ ଏମିତି ତିଆରି କରନ୍ତୁ, ଜୀବନରେ ଯେତେ ବି ପ୍ରୋବ୍ଲେମ ଆସୁନା କାହିଁକି, ଜୀବନରେ ଯେତେ ବି ପ୍ରୋବ୍ଲେମ ଆସୁନା କାହିଁକି, ଆପଣମାନେ ତାର ମୁକାବିଲା କରିପାରିବେ। ଜୟ ଶ୍ରୀକୃଷ୍ଣ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। Thank you.